ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ କାଲି ହେଉଛି ମାଣବସା ଗୁରୁବାର, ସେଥିପାଇଁ ଆମର ପ୍ରଥମେ ଘର ଦ୍ୱାରକୁ ଭଲ ଭାବରେ ପୋଛାପୋଛି କରି ଧୁଆଧୁଇ କରିବା ସବୁ ଷ୍ଟାର୍ଟ କରିଦେଇଥିଲୁ। ଯେହେତୁ ଆଜି ଥିଲା ବୁଧବାର, ସେଥିପାଇଁ ଦ୍ୱିପହର 4ଟା ବେଳେ କିନା ମୁଁ ବାହାରିଲି ଫୁଲ ତୋଳିବା ପାଇଁ। ତ ମୁଁ ଚାଲି ଆସିଥିଲି ଆମ ବାଡ଼ିକି। ତ ଆପଣମାନେ ଦେଖିପାରୁଥିବେ ଆମ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି। ହଁ ସାଙ୍ଗମାନେ, ମୋ ମାମା ବହୁତ ସାରା ମଣ୍ଡା ଫୁଲ ଗଛ ଲଗେଇଥିଲା, ତ ମୁଁ ସେଥିପାଇଁ ତୋଳିବା ପାଇଁ ଚାଲି ଆସିଲି। ଯେହେତୁ କାଲି ଥିଲା ମାଣବସା ଗୁରୁବାର, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଥିଲି ପ୍ରଥମେ ଫୁଲ ତୋଳିବା ପାଇଁ। ହେଲେ ଫୁଲ ତ ଛିଡ଼ାଇବା ପାଇଁ ମୋତେ ଜମା ବି ଇଚ୍ଛା ହେଉନଥିଲା, ତଥାପି ଫୁଲ ଛିଡ଼ାଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ବି ଟିକେ ଭୃସଙ୍ଗ ପତ୍ର ତୋଳିବା ପାଇଁ ଚାଲି ଆସିଲି। ଏଇଟା ସମସ୍ତଙ୍କ ବାଡ଼ିରେ ପ୍ରାୟ ଆଭେଲେବୁଲ୍ ଥିବ, ସମସ୍ତଙ୍କ ବାଡ଼ିରେ ଏଇଟା ହେଇଥାଏ। ତ ମୁଁ ତାପରେ ଏଠି କିଛି ଦୁବ ତୋଳିବା ପାଇଁ ଲାଗି ପଡ଼ିଲି। ଆଉ ମୁଁ ଫାଇନାଲି ଏଇଠି ବରକୋଳି ପତ୍ର ତୋଳିବା ପାଇଁ ଚାଲି ଆସିଲି। ଫାଇନାଲି ମୋର ବରକୋଳି ପତ୍ର ବି ତୋଳା ସରିଗଲା। ଏଇଠି ବାଡ଼ି ଭିତରେ କିନ୍ତୁ ଏ ବିଛୁଆତିଟା କିସ କରୁଛି? ଲଙ୍କା ତୋଳିବା ପାଇଁ ଲାଗି ପଡ଼ିଛି ଦେଖନ୍ତୁ। ଯେହେତୁ କାଲି ସକାଳୁ ଟିକେ ଆମର ଭୋର ଭୋରୁ ହବ କାମ ଗୁଡ଼ାକ, ସେଥିପାଇଁ ତାକୁ ତୋଳା ତୋଳି କରିବା ପାଇଁ ଲେଟ୍ ହବ, ସେଥିପାଇଁ ଆମେ ଟିକେ ଆଜି ହିଁ ତୋଳିଦେଲୁ। ତ ରହିଲି, ଦେଖାଯିବା ଗୋଟେ ନୂଆ ଭିଡ଼ିଓରେ।